मेघमाଳରେ शीघ्र आसुथिबा आम्भमानक प्रभु जीशु ख्रीष्टଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୋ ସ୍ୱାଗତ କରେ। ଆସନ୍ତୁ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା ବାପ୍ତିସ୍ମ ନେବା କାହିଁକି ଜରୁରୀ ଅଟେ। ଆଜିର ପ୍ରସଙ୍ଗ ହେଲା ବାପ୍ତିସ୍ମ ନେବା କାହିଁକି ଜରୁରୀ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କ ନିକଟରେ 7ଟି ବିଷୟ ରଖିବା ପାଇଁ ଚାହେଁ, ଯଦ୍ୱାରା ଆମେ ମାନେ ଜାଣିପାରିବା ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ବାପ୍ତିସ୍ମ କାହିଁକି ଜରୁରୀ ଅଟେ। ଆପଣ ଖ୍ରୀଷ୍ଟିଆନ ସମାଜରେ ଦେଖିବେ ଅନେକ ଭାଇ ଭଉଣୀ ମାନେ ସେମାନେ କହନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟରେ କ୍ରୁଶରେ ଚଢା ଯାଇଥିଲା ସେହି ସମୟରେ ଦୁଇ ପାଖେ ଦୁଇଟି ଚୋରଙ୍କୁ ମଧ୍ୟ ଚଢା ଯାଇଥିଲା, ଆଉ ସେହି ଦୁଇଟି ଚୋରମାନଙ୍କ ମଧ୍ୟରୁ ଜଣେ ଯୀଶୁଖ୍ରୀଷ୍ଟଙ୍କ ସହିତ ସେ ପାରାଦୀସକୁ ସେ ଯାଇଥିଲେ। ସେ ବାପ୍ତିସ୍ମ ନେଇନଥିଲେ, ସେ ପ୍ରଭୁ ଭୋଜର ଅଂଶୀ ହେଉନଥିଲେ, ତଥାପି ସେ ପାରାଦୀସକୁ ଗଲେ, ସ୍ୱର୍ଗକୁ ଗଲେ। ସେଥିପାଇଁ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ବାପ୍ତିସ୍ମର ଏତେ ଜରୁରୀ ନାହିଁ, ବାପ୍ତିସ୍ମର ଏତେ ଆବଶ୍ୟକ ନାହିଁ। ଏହା ଅନେକ ଭାଇ ଭଉଣୀ ମାନେ କହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଏହି ପ୍ରକାର ଭାବୁଛନ୍ତି, ଏହି ପ୍ରକାର ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ୍ଭମାନଙ୍କ ପରମେଶ୍ୱର କ୍ରୁଶର ଚୋର ନୁହେଁ, ଆମର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କେଉଁ କେଉଁ ବିଷୟରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି, ଆଜ୍ଞା ଦେଇଛନ୍ତି ଏବଂ ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ସେ କେଉଁ ସବୁ ବିଷୟ ଗୁଡ଼ିକ ସେ କରି ଦେଖାଇ ଯାଇଅଛନ୍ତି, ସେହି ସବୁ ବିଷୟ ଆମେ ଦେଖିବା ଆବଶ୍ୟକ ରହିଛି। ଆସନ୍ତୁ ପ୍ରଥମ ବିଷୟ ଆମେ ବାକ୍ୟରୁ ଦେଖିବା ଯେ ବାପ୍ତିସ୍ମ ନେବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ କାହିଁକି ଜରୁରୀ ଅଟେ। ଆପଣମାନେ ମୋ ସହିତ ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟ ତାର 19 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ଏହା 20 ପଦ, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟ 19 ଆଉ 20 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ବିଷୟରେ ଆମେ ଦେଖୁଛୁ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଅଟେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ବା ପରମେଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କର ମହାନ ଏବଂ ସମ୍ପୂର୍ଣ୍ଣ ଆଜ୍ଞାକୁ ଆମ ଜୀବନରେ କଣ କରିବା, ସଫଳ କରିବା। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବାପ୍ତିସ୍ମ ଏଥିପାଇଁ ଜରୁରୀ ଅଟେ କାରଣ ଏହି ବାପ୍ତିସ୍ମ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ଅଟେ, ମହାନ ଆଜ୍ଞା ଅଟେ। ଯୀଶୁଖ୍ରୀଷ୍ଟଙ୍କର ପରାମର୍ଶ, ଅନୁମତି କିମ୍ବା ତାହାଙ୍କର ଉପଦେଶ ନୁହେଁ, ଏହା ତାହାଙ୍କର ଆଜ୍ଞା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମଣ୍ଡଳୀର ପରମ୍ପରା ନୁହେଁ, ଏହା ବିଧିବିଧାନ ନୁହେଁ, ଏହା ମନୁଷ୍ୟମାନେ କରିଥିବା ନିୟମ ନୁହେଁ, କୌଣସି ମଣ୍ଡଳୀର ବିଧି ନୁହେଁ। ଏହା ସ୍ୱର୍ଗର ନିୟମ ଅଟେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଅଟେ। ସେଥିପାଇଁ ଆମେ ବାପ୍ତିସ୍ମ ନେବା ଜରୁରୀ ଅଟେ କାରଣ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଆମ୍ଭମାନଙ୍କ ପ୍ରଭୁ, ଆମ୍ଭମାନଙ୍କର କର୍ତ୍ତା, ଯେ ଆମ୍ଭମାନଙ୍କର ପରମେଶ୍ୱର, ତାହାଙ୍କର ଆଜ୍ଞାବହ ହେବାର ଆବଶ୍ୟକ ରହିଛି। ଯଦି ଆମେ ତାହାଙ୍କର ଆଜ୍ଞାକୁ ଅମାନ୍ୟ କରୁ ତାହେଲେ ଆମେ ଅନାଜ୍ଞା ସନ୍ତାନ ଆମେ ହେଇଯିବା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣମାନେ ଏଫେସୀୟ ପୁସ୍ତକକୁ ଆସିବେ, ଏଫେସୀୟ ପୁସ୍ତକ 2 ଅଧ୍ୟାୟ 2 ପଦରେ ସାଧୁ ପାଉଲ ଏ ପ୍ରକାର ଲେଖନ୍ତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ପଷ୍ଟ ଭାବରେ ଯେଉଁ କଥା ଗୁଡ଼ିକ ଆମମାନଙ୍କୁ କହିଲେ, ତାହାଙ୍କର ସ୍ୱର୍ଗାରୋହଣ ପୂର୍ବରୁ ଆପଣ ଶିଷ୍ୟମାନଙ୍କ ସହିତ ଆଳାପ କରି ଯେ ମହାନ ଆଜ୍ଞା ଦେଲେ,
ଯେ ତୁମେ ସମଗ୍ର ପୃଥିବୀରେ ଯାଇ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବ। ଆଉ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଉଛି ସେଇ ସବୁ ଶିକ୍ଷା ପାଳନ କରିବା ନିମନ୍ତେ ଶିକ୍ଷା ଦେଇ ତୁମେ କଣ କରିବ? ଶିଷ୍ୟ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ମହାନ ଆଜ୍ଞା ଯଦି ଆମେ ବାପ୍ତିସ୍ମ ନେଇ ଆମେ ଯଦି ସେଇ ଆଜ୍ଞାକୁ ଆମ ଜୀବନରେ ପୂର୍ଣ୍ଣ କରିବା ନାହିଁ, ତାହେଲେ ଆତ୍ମା, ଯେଉଁ ମନ୍ଦ ଆତ୍ମା, କାମୁକତାର ଆତ୍ମା, ପାପ କରିବାର ଆତ୍ମା, ଲୋକଙ୍କ ବିରୋଧରେ ବଚସା କରିବାର ଆତ୍ମା, ସେହି ଅନ୍ଧକାର ଶକ୍ତିର ଆତ୍ମା ସେହି ଲୋକମାନଙ୍କ ଭିତରେ କାମ କରିବ, ଯେଉଁମାନେ ପରମେଶ୍ୱରଙ୍କର ସେ ମହାନ ଆଜ୍ଞାକୁ ନିଜ ଜୀବନରେ ପୂର୍ଣ୍ଣ କରିନାହାନ୍ତି। ବାକ୍ୟ କହେ ଯେ ଆଜି ମଧ୍ୟ ଅନାଜ୍ଞାବହ ସନ୍ତାନ ମାନଙ୍କ ମଧ୍ୟରେ ସେହି ଆତ୍ମା କାମ କରୁଛି। କେଉଁ ଆତ୍ମା? ଲେଖାଯାଉଛି, କାର୍ଯ୍ୟ ସାଧନ କରୁଅଛି ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରୁଥିଲ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ବାପ୍ତିସ୍ମ ନେବା ନାହିଁ, ପ୍ରଭୁଙ୍କର ଆଜ୍ଞାବହ ହେବା ନାହିଁ, ତାହେଲେ ଆମ୍ଭମାନଙ୍କ ମଧ୍ୟରେ ସେହି ଅନ୍ଧକାର ଶକ୍ତିର କାର୍ଯ୍ୟ ଅଧିକାର କରିବ, ମନ୍ଦ ଆତ୍ମା ଅଧିକାର କରିବ। ସେଥିପାଇଁ ଆମେ ପରମେଶ୍ୱରଙ୍କର ଆଜ୍ଞା ଭିତରେ ଆମେ ରହିବା ଆବଶ୍ୟକ ରହିଛି। ବାଇବେଲର ସୀମା ମଧ୍ୟରେ ଆମେ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ବାପ୍ତିସ୍ମ ଆମ ନିମନ୍ତେ ଅତି ଜରୁରୀ ଅଟେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ବାପ୍ତିସ୍ମ ଅତି ଜରୁରୀ ଅଟେ। ଆପଣ ପଢିବେ ହିତୋପଦେଶ 13 ଅଧ୍ୟାୟ 13 ପଦରେ ଗୋଟେ ବାକ୍ୟ ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହେବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରିବା, ପରମେଶ୍ୱରଙ୍କର ବାକ୍ୟ ବୋଲି କହିଲେ ଯୀଶୁଖ୍ରୀଷ୍ଟ ନିଜେ କହିଲେ ଯେ ତୁମେ ପିତା ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଅର୍ଥାତ୍ ବାପ୍ତିସ୍ମ ଦିଅ ବୋଲି କହିଲେ ଆମେ ସେ କହିଥିବା କଥାକୁ ଆମ ଜୀବନରେ ପୂର୍ଣ୍ଣ କରିବା ଆବଶ୍ୟକ ରହିଛି। ତାଙ୍କର ଆଜ୍ଞାକୁ ଆମେ ପାଳନ କରିବା ଆବଶ୍ୟକ ରହିଛି। ଯଦି ଆମେ ତାଙ୍କର ଆଜ୍ଞାକୁ ପାଳନ କରିବାକୁ ହେଲେ ବାପ୍ତିସ୍ମ ନେବା ନିମନ୍ତେ ଜରୁରୀ ଅଟେ। ପ୍ରଭୁଙ୍କ ନାମର ଗୌରବ ହଉ। ଏ ସ୍ଥାନ ଲେଖାଯାଉଛି, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହେବ। ପୁରସ୍କାର ସମସ୍ତଙ୍କ ନିମନ୍ତେ ନାହିଁ। ଆମେ ନିଜ ଆଇଡିଆରେ, ନିଜ ବୁଦ୍ଧିରେ ଅନେକ ସମୟରେ ଆମେ କଣ କରୁ? ଜୀବନ ଯାପନ କରୁ ଆଉ ଆଶା ଭରସା ରଖୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ଆମେ ଭୟ କରିବା, ସେ ଦେଇଥିବା ମହାନ ଆଜ୍ଞାକୁ ଆମେ ଭୟ କରିବା ଏବଂ ଆମେ କଣ କରିବା? ସେଇ ମହାନ ଆଜ୍ଞାକୁ ଆମେ ନିଜ ଜୀବନରେ ଆମେ ପୂର୍ଣ୍ଣ କରିବା। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ଆପଣମାନେ ଦେଖିବେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ 13 ପଦରୁ 15 ପଦ ମଧ୍ୟରେ ପ୍ରକାର ଲେଖାଯାଏ, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଜର୍ଦ୍ଦନକୁ ଆସିଲେ, କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। 15 ପଦ, ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଦ୍ୱିତୀୟ ବିଷୟ, ଆମେ ବାପ୍ତିସ୍ମ ନେବା କାହିଁକି ଜରୁରୀ ଅଟେ? ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ବାପ୍ତିସ୍ମ ନେଇଥିଲେ। ଆପଣ ଯଦି ସେଇ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ ଦେଖିବେ 28-29 ପଦ ଆପଣ ପଢିବେ, ଯୀଶୁ ନିଜେ କହନ୍ତି ଯେ ମୋ ଠାରୁ ଶିଖ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ଆଦର୍ଶ, ଆମର ଗୁରୁ, ଆଉ ସେ ଆମର ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଯାହା କରିଛନ୍ତି ଆମେ ତାହାଙ୍କର ଅନୁଗମନକାରୀ ଭାବରେ ଆମେ କରିବା ଆବଶ୍ୟକ ରହିଛି। ସେ ଆମମାନଙ୍କ ଗୁରୁ ଅଟନ୍ତି, ସେ ଆମର ଆଦର୍ଶ ଅଟନ୍ତି। ସେଥିପାଇଁ ଆମେ ବାପ୍ତିସ୍ମ ନେବା ନିହାତି ଜରୁରୀ ଅଟେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ପାଖରେ କୌଣସି ପାପ ନଥିଲା, ତାହାଙ୍କୁ ମନ ପରିବର୍ତ୍ତନ ଆବଶ୍ୟକ ନଥିଲା, ତଥାପି ଈଶ୍ୱରଙ୍କର ସେଇ ପୂର୍ବ ସଂକଳ୍ପ, ଈଶ୍ୱରଙ୍କର ସେଇ ଯୋଜନାକୁ, ଈଶ୍ୱରଙ୍କର ସେଇ ଆଜ୍ଞାକୁ ସେ କଣ କଲେ? ପାଳନ କଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ବାପ୍ତିସ୍ମ ନେଇଥିଲେ, ତାହେଲେ ଆମର ଆଦର୍ଶ ଯେ ସିଏ, ଆମର ଗୁରୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେମାନେ ମଧ୍ୟ ବାପ୍ତିସ୍ମ ନେବା ଜରୁରୀ ଅଟେ। ଆପଣ ଆଜି ପର୍ଯ୍ୟନ୍ତ ବାପ୍ତିସ୍ମ ନେଇନାହାନ୍ତି କି?
आपण मंडली रे जाउछंती, वाक्य शुणुछंती, आराधना करूछंती। प्रिय भाई भणी माने आपण बाप्तिस्म नै नाहंती कि मु आपण कहिबा पई चाहे आपणको बाप्तिस्म नेबा निमंते विलंब करिबा उचित नहे। कारण बाप्तिस्म विलंब करिबा एहा हमर अति भूल अटे, एहा आमानकर मूर्खामी अटे। कारण पाउल विलंब कले नाही, से शीघ्र उठी बाप्तिजित हेले। सेति पाए आमको प्रभु यीशु ख्रीष्टकर अनुगमनकारी भावरे आमे ताहांकर पदचिह्न दे गमन करिबा आवश्यक रहिछि। जेहेतु से बाप्तिस्म नैथिले आमे माने मध्य बाप्तिस्म नेबा जरूरी अटे। प्रभुଙ୍କ नामर गौरव हो। बाप्तिस्म नेबा काहेकि जरूरी अटे मु तृतीय विषय आपण मानक निकटरे रखिबा पाई चाहे। आपण माने लूक लिखित सुसमाचार 7 अध्याय को आसीबे। लूक लिखित सुसमाचार 7 अध्याय 29 और 30 पदरे प्रकार लिखा जाए, यह शुणी समस्त लोक एही परिकी करग्राही माने सुदा जोहनक बाप्तिस्म रे बाप्तिजित होइथिबारु ईश्वरंकु यथार्थ बोली स्वीकार कले। प्रभुଙ୍କ नामर गौरव हो। मु 30 पद आ पढ़िबार आवश्यक नै। आमे 29 पदरे देखुचु जे करग्राही माने सुदा जोहनक बाप्तिस्म रे से माने कोन हेले बाप्तिजित हेले। कि दुखर विषय आज अनेक भाई भणी माने मंडली रे रुहंती, वाक्य शुणंती, से माने गीत गान आराधना दान दियंती, सब करंती, मात्र से माने बाप्तिस्म नेबारे से माने पछघुंचा दियंती, बाप्तिस्म नेबारे से माने अवहेला अटंती। इस तरह आमे देखुचु जे बाप्तिस्म नेबा काहेकि जरूरी अटे। यीशु ख्रीष्टंको से ही एकमात्र परमेश्वर बोली स्वीकार करबाकू हेले जणे विश्वासी बाप्तिस्म नेबा आवश्यक रहिछि। बाप्तिस्म नेबा काहेकि जरूरी अटे। जणे व्यक्ति प्रभु यीशु ख्रीष्ट ही ठीक, से ही यथार्थ, से ही वास्तव परमेश्वर बोली स्वीकार करबाकू हेले बाप्तिस्म नेबा निहाती जरूरी अटे। जदि आज जाए आमे बाप्तिस्म नै नाहु ताहेले आमे परमेश्वर को यथार्थ बोली आज पर्यंत आमे स्वीकार करिना। कारण अनेक भाई भणी माने से माने भावंती कोनोसी आत्मिक जीवन रे सेमानकर दुर्बलता थाए, लुकाहित भावरे से माने किछि पाप रे लिप्त थांती, सेति पाई से माने बाप्तिस्म निमंते आगो को आसी पारंती नै। एहार अर्थ नुहे जे आपण पाप रु बंची गले, आपण नरक रु बंची गले। प्रिय भाई भणी माने एहा हेउची परमेश्वर को यथार्थ बोली स्वीकार न करिबार चिन्ह हला आमे बाप्तिस्म नेबा निमंते आगो को आसुना। प्रभु आमान को सहायता करंतु, पापरु मंदरु फेरी आसीबा पाए आमान को अनुग्रह करंतु। आमे जेपरि संपूर्ण भावरे जगतरु पृथक हे आमे बाप्तिस्म निमंते आगो को आसीबा। मु आपण मान को निकटरे चतुर्थ विषय रखिबा पाई चाहे जे बाप्तिस्म जणे विश्वासी निमंते काहेकि जरूरी अटे। आपण देखिबे चतुर्थ विषय प्रेरित पुस्तक 2 अध्याय 41 पदर लिखा जाए, सेथिरे जो माने ताहांक वाक्य ग्रहण कले से माने बाप्तिजित हेले। आ सेही दिन प्राय 300 लोक मंडली सहित संयुक्त हेले। प्रभुଙ୍କ नामर गौरव हो। मंडली सहित संयुक्त हेबाकू हेले जणे विश्वासी, जणे ख्रिस्टियन भाई भणी बाप्तिस्म नेबा निहाती जरूरी अटे। मंडली सहित संयुक्त हेबाकू हेले जणे विश्वासी निमंते बाप्तिस्म जरूरी अटे। मंडली बोली कहिले आज अनेक भाई भणी माने से माने घर को बुझंती, ताहा तो मंडली नुहे, ताहा होची मंडली गृह, उपासना स्थल बोली आमे कहू, ताहा मंडली गृह। मात्र मंडली घर नुहे, मंडली आम्भे माने अटु। आउ मंडलीर मस्तक होचंती प्रभु यीशु ख्रीष्ट। आम्भे माने समस्त अंग प्रत्यंग ताहांकर शरीर अटु। आ यीशु ख्रीष्टंकर शरीरर गोटे अंग हेबाकू हेले, मंडलीर गोटे सभ्य हेबाकू हेले बाप्तिस्म जणे विश्वासी निमंते जरूरी अटे। जे पर्यंत जणे विश्वासी बाप्तिस्म नै न थाए से पर्यंत से ख्रीष्टंक शरीरर गोटे अंग होई पारे नै, से प्रभु भजर अंश होई पारे नै। सेति पाई प्रिय भाई भणी माने हमको बाप्तिस्म निहाती जरूरी अटे जणे विश्वासी निमंते। मु आपण मान को निकटरे पंचम विषय रखिबा पाई चाहे। आपण माने मो सहित
ପ୍ରେରିତ ପୁସ୍ତକ 8 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତାର 9 ପଦରୁ ମୁଁ ଆଗକୁ ପଢୁଛି। ଲେଖାଯାଏ, କିନ୍ତୁ ସିମୋନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନଗରରେ କୁହୁକ କର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ସମୀରଣୀୟ ଜାତିକି ଆଚମ୍ବିତ କରୁଥିଲା। ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି କହି ତାହାକୁ ମାନ୍ୟ କରୁଥିଲେ। 11 ପଦ, ସେମାନେ ତାହାଙ୍କୁ ମାନ୍ୟ କରୁଥିବାର କାରଣ ଏହି ଯେ ସେ ବହୁ କାଳ ହେଲା ନିଜ କୁହୁକ କର୍ମ ଦ୍ୱାରା ସେମାନଙ୍କୁ ଆଚମ୍ବିତ କରୁଥିଲା। 12 ପଦ, କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ପ୍ରଭୁଙ୍କ ନାମର ଗୌରବକୁ ଆମେ ଦେଖୁଛୁ। ସମୀରଣ ନଗରରେ ଯେଉଁ ସମୟରେ ଜେରୁସାଲମରେ ମଣ୍ଡଳୀ ଛିନ୍ନ ଭିନ୍ନ ହେଲା, ନିନ୍ଦା ତଳନା ଆସିଲା, ସେହି ସମୟରେ ଫିଲିପ ସେ ସମୀରଣ ନଗରରେ ପ୍ରବେଶ କରି ସେ ସୁସମାଚାର ପ୍ରଚାର କରୁଛନ୍ତି। ଆଉ ସେହି ସମୀରଣ ନଗରରେ ଜଣେ କୁହୁକ କର୍ମକାରୀ, ଜଣେ ମନ୍ତ୍ରଜ୍ଞ, ଜଣେ ଗୁଣି ଗାରେଡି କରିବା ଜଣେ ବ୍ୟକ୍ତି ଥିଲେ। ସେହି ଲୋକ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣି ସେ ପରିବର୍ତ୍ତନ ହେଲେ, ଯୀଶୁଙ୍କ ଠାରେ ସେ ବିଶ୍ୱାସ କଲେ। ଆଉ ପରିବାର ସହିତ ସେମାନେ କଣ ହେଲେ? ବାପ୍ତିଜିତ ହେବାକୁ ଲାଗିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛି ବୋଲି, ସେ ମୋର ପ୍ରଭୁ ବୋଲି, ଆଜି ମୁଁ ଜଗତ ଛାଡ଼ି ମୁଁ ଖ୍ରୀଷ୍ଟଙ୍କ ପଛରେ ଚାଲୁଅଛି ବୋଲି ସ୍ୱୀକାର କରିବା ପାଇଁ, ଘୋଷଣା କରିବା ପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବାପ୍ତିସ୍ମ ନେବା ଆବଶ୍ୟକ ରହିଛି। ବିଶ୍ୱାସର ଚିହ୍ନ, ପରିବର୍ତ୍ତନର ଚିହ୍ନ। ଆଜି ମୁଁ ଜଗତର ଅଂଶୀ ନୁହେଁ, ଆଜି ମୁଁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି କହିବା ପାଇଁ, ଖ୍ରୀଷ୍ଟଙ୍କର ଅନୁକାରୀ ଆଜିଠାରୁ ବୋଲି କହିବା ପାଇଁ ବାପ୍ତିସ୍ମ ଜରୁରୀ ଅଟେ। ମୁଁ ପାପ ପ୍ରତି ମୃତ ହୋଇଗଲି, ମୁଁ ଖ୍ରୀଷ୍ଟଙ୍କ ଠାରେ ଜୀବିତ ଅଛି, ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ଅଛନ୍ତି, ଏହି କଥାକୁ ଘୋଷଣା କରିବା ପାଇଁ, ଏହାକୁ ପ୍ରମାଣିତ କରିବା ପାଇଁ ଜଣେ ବିଶ୍ୱାସୀ ବାପ୍ତିସ୍ମ ନେବା ଆବଶ୍ୟକ ରହିଛି। ଦୁଷ୍ଟ ଆତ୍ମାଙ୍କ ସମ୍ମୁଖରେ, ମୁକ୍ତ ଆକାଶ ତଳେ, ମଣ୍ଡଳୀ ସମ୍ମୁଖରେ ଠିଆ ହେଇ ସେହି ବିଶ୍ୱାସର ସେହି ଚିହ୍ନକୁ, ସେହି ପରିବର୍ତ୍ତନର ସେ ଚିହ୍ନକୁ ପ୍ରମାଣିତ କରିବା ପାଇଁ, ଘୋଷଣା କରିବା ପାଇଁ ବାପ୍ତିସ୍ମ ନିହାତି ଆବଶ୍ୟକ ରହିଛି। ସେହି କୁହୁକ କର୍ମକାରୀ ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆଉ ସମସ୍ତଙ୍କ ଆଗରେ ସେ ବାପ୍ତିସ୍ମ ଗ୍ରହଣ କଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଷଷ୍ଠ ବିଷୟ ଆପଣମାନେ ମୋ ସହିତ ଦେଖିବେ, ଯୋହନ ଲିଖିତ ସୁସମାଚାର। ଆପଣ ଦେଖିବେ 3 ଅଧ୍ୟାୟ 5 ପଦ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖାଯାଏ, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜଳ ଓ ଆତ୍ମାରେ, ଅର୍ଥାତ୍ ଜଳ କହିଲେ ଆମେ ବାକ୍ୟକୁ ମଧ୍ୟ ବାଇବେଲ ବୁଝାଏ। ସେଥିପାଇଁ ଆତ୍ମାରେ, ଜଳ ଆଉ ଆତ୍ମାରେ ଆମେ ଯଦି ଜନ୍ମ ନ ହେଲେ, ପୁନର୍ବାର ଆମେ ଜନ୍ମ ନ ହେଲେ, ଆମେ କଣ ହେଇପାରିବା ନାହିଁ? ଈଶ୍ୱରଙ୍କ ରାଜ୍ୟରେ ଆମେ ଅଂଶୀ ହେଇପାରିବା ନାହିଁ। କାରଣ ଏହା ଈଶ୍ୱରଙ୍କର ଆଜ୍ଞା ଅଟେ। ଆଉ ଏହି ଆଜ୍ଞାକୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପାଳନ କରିବା ଆବଶ୍ୟକ ରହିଛି, ମାନିବା ଆବଶ୍ୟକ ରହିଛି। ଏହା ଆମ ନିମନ୍ତେ ଜରୁରୀ ଅଟେ। ଲେଖାଯାଏ, ସ୍ପଷ୍ଟ ଭାବେ ଲେଖାଯାଏ, ଜଳ ଆଉ ଆତ୍ମାରେ ତୁମେ ଜନ୍ମ ନ ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ ବାପ୍ତିସ୍ମ ନିହାତି ଜରୁରୀ ଅଟେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଶେଷ ବିଷୟ ଦେଖି ଆମେ ସମାପ୍ତ କରିବା। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ ସେହି 2 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 38 ପଦରେ ପିତର ଏ ପ୍ରକାର କହନ୍ତି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ବାପ୍ତିସ୍ମ କାହିଁକି ଜରୁରୀ ଅଟେ? ବାପ୍ତିସ୍ମ ନ ନେଇ ଆମେ ଆମର ପାପରୁ ଆମେ କ୍ଷମା ପାଇପାରିବା ନାହିଁ। ଅତୀତ କାଳର ସମସ୍ତ ପାପରୁ କ୍ଷମା ପାଇବାକୁ ହେଲେ, ଆମେ ଧୌତ ହେବାକୁ ହେଲେ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବାକୁ ହେଲେ
ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ମନ ପରିବର୍ତ୍ତନ କରି ଆମେ ବାପ୍ତିସ୍ମ ନେବା ଆବଶ୍ୟକ ରହିଛି ଏବଂ ବାପ୍ତିସ୍ମ ବିନା ଆମେ ପବିତ୍ର ଆତ୍ମାଙ୍କର ଦାନ ଆମେ ପ୍ରାପ୍ତ ହେଇପାରିବା। ବାଇବେଲ ଏହା ଆମକୁ ସ୍ପଷ୍ଟ ଭାବରେ କହେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ଆମ ନିମନ୍ତେ କେତେ ଜରୁରୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହା ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଅଟେ। ଏହି ବାପ୍ତିସ୍ମ ଯୀଶୁଖ୍ରୀଷ୍ଟ ନିଜେ କଣ କରିଥିଲେ? ଗ୍ରହଣ କରିଥିଲେ। ବାପ୍ତିସ୍ମ ଦ୍ୱାରା ଆମେ ଈଶ୍ୱରଙ୍କୁ ଯଥାର୍ଥ ବୋଲି ଆମେ ସ୍ୱୀକାର କରୁଛୁ। ବାପ୍ତିସ୍ମ ନେବା ଦ୍ୱାରା ଆମେ ମଣ୍ଡଳୀରେ ଗୋଟିଏ ସଭ୍ୟ ହେଇପାରୁଛୁ। ବାପ୍ତିସ୍ମ ଦ୍ୱାରା ଈଶ୍ୱରଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ଆଜି ମୁଁ ଜଗତରୁ ଫେରିଛି, ଏହି କଥା ଆମେ ଘୋଷଣା କରୁଛୁ। ଆଉ ବାପ୍ତିସ୍ମ ଦ୍ୱାରା ଈଶ୍ୱରଙ୍କ ରାଜ୍ୟର ଆମେ ପ୍ରଜା ହେଇପାରୁଛୁ। ତାଙ୍କ ରାଜ୍ୟ ନିମନ୍ତେ ଆମେ ମୁଦ୍ରାଙ୍କିତ ହେଇପାରୁଛୁ ଏବଂ ଆମେ ବାପ୍ତିସ୍ମ ଦ୍ୱାରା ଆମେ ପାପ କ୍ଷମା ପାଉ ପାଉ ଆମେ ପବିତ୍ର ଆତ୍ମାଙ୍କର ଦାନ ବରଦାନରେ ଆମେ ପରିପୂର୍ଣ୍ଣ ହେଇପାରୁଛୁ। ତାହାଙ୍କ ନାମର ଗୌରବ ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର।